हाय फ्रेंड्स, दिस इज शुभ। आज मु आपण मानक सुनैबी एक যৌতুক प्रथा को नहीं सुंदर कहानी कहानीर नाम ହେଉଛି যৌতুक भूत। कहानी रचना करिसेंती लक्ष्मीप्रिया साहू एवं कहानी को प्रेजेंट करुछंती शुभ। जदि कहानी आपनको भल लागे तो लाइक सब्सक्राइब शेयर करिया पई भूलिबेनी। सो लेट्स स्टार्ट द स्टोरी যৌতুक भूत। ଆପଣ କେବେ ଶୁଣିଛନ୍ତି କି ବାହାଘରରେ ଦିଆଯାଉଥିବା ଯୌତୁକ ବଦଳରେ ଭୂତମାନଙ୍କୁ ନିଅନ୍ତି? ଶୁଣି ନାହାନ୍ତି ନା? ଏହି ପ୍ରଶ୍ନ ଗୁଡ଼ିକ ଗାଁର ଦାଣ୍ଡରେ ଥିବା ମହିଳା ଗୋଷ୍ଠୀର ପ୍ରତିଧ୍ୱନିତ ହୋଇଥିଲା। ସମସ୍ତଙ୍କ ଆଖି ବଡ଼ ହୋଇଗଲା। ବିବାହ ଯୌତୁକର ଏହି ଅଦ୍ଭୁତ କଥା ପୂର୍ବରୁ କେହି ଶୁଣି ନଥିଲେ। ଏହି ପ୍ରଶ୍ନକୁ ଗାଁର ସବୁଠାରୁ ବୁଦ୍ଧିମାନ ଓ ସାହସୀ ଜଣେ ବୃଦ୍ଧ ଜେଜେମା ପଚାରିଲେ। କୁହାଯାଏ କି ବୃଦ୍ଧ ଜେଜେମାଙ୍କ ପାଖରେ ଏମିତି କୌଣସି କାହାଣୀ ନଥିଲା ଯାହା କୌତୂହଳପ୍ରଦ ନଥିଲା। ସେ ଆଜି ବି କହିବାକୁ ଯାଉଥିବା କାହାଣୀ ସମସ୍ତଙ୍କ ମନକୁ ପ୍ରଭାବିତ କରିବ। ଗ୍ରାମର ନାଁ ଥିଲା ରଣପୁର। ଗାଁରେ ଏକ ସମୟ ଥିଲା ଯେତେବେଳେ ବାହାଘର ଯୌତୁକ ସବୁଠାରୁ ଆତଙ୍କ ସୃଷ୍ଟି କରୁଥିଲା। ସେତେବେଳେ ମହାରାଜ ରଣବୀର ସିଂଙ୍କ ସମୟ ଥିଲା, ଯିଏ ବିନା ଯୌତୁକରେ କୌଣସି ବିବାହ କରିବାକୁ ଦେଉନଥିଲେ। ତାଙ୍କ ପ୍ରସାଦରେ ହେଉଥିବା ପ୍ରତ୍ୟେକ ବିବାହ ଏକ ଆୟୋଜନ ନୁହେଁ, ବରଂ ବ୍ୟବସାୟରେ ପରିଣତ ହେଉଥିଲା। ଏହାର ମୁଖ୍ୟ କାରଣ ଥିଲା ତାଙ୍କ ପ୍ରସାଦରେ ଏକ ରହସ୍ୟମୟ ଭଣ୍ଡାର। ଦିନେ ଗାଁରେ ଏକ ଗରିବ ଘରର ପୁଅ ରାମଙ୍କ ବିବାହର ସ୍ଥିର ହେଲା। ରାମଙ୍କ ହୃଦୟ ଏବଂ ମନ ବହୁତ ସ୍ୱଚ୍ଛ ଥିଲା। ବିବାହରେ ତାଙ୍କୁ କିଛି ଯୌତୁକ ମିଳେ ବୋଲି ତାଙ୍କର ସମ୍ପୂର୍ଣ୍ଣ ଆଶା ଥିଲା। ସେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଅବସ୍ଥା ବିଷୟରେ ଭଲ ଭାବରେ ଜାଣିଥିଲେ। ସେମାନେ ବହୁତ ଗରିବ ଥିଲେ। ବିବାହ ଦିନ ଆସିଲା। ରାମଙ୍କ ଶାଶୁ ଶ୍ୱଶୁର କୌଣସି ପ୍ରକାରେ ବିବାହ ପାଇଁ ଟିକେ ସାମଗ୍ରୀ ସଂଗ୍ରହ କରିବାରେ ସଫଳ ହେଲେ, କିନ୍ତୁ ଯୌତୁକ ପୂର୍ଣ୍ଣ ଭାର ବହନ କରିବାକୁ ଅସମର୍ଥ ହେଲେ। ଝିଅଟିର ବାପା ସୁରେନ୍ଦ୍ର ଯୌତୁକ ପାଇଁ ତ ରାଜି ହେଇଗଲେ, କିନ୍ତୁ ତାଙ୍କର ଏକ ବଡ଼ ଦାବି ଥିଲା ଯେ ରାଜପ୍ରସାଦରୁ ଆଣୁଥିବା ସୁନା ମୁଦି ତାଙ୍କୁ ଦିଆଯାଉ, ତାପରେ ସେ ଯାଇକି ଯୌତୁକ ଦେବେ। ରାମୁ ଏବଂ ତାଙ୍କ ଭାବୀ ପତ୍ନୀ ଚୁପଚାପରେ ଏକ ଯୋଜନା ପ୍ରସ୍ତୁତ କଲେ। ରାମୁ ରାଜପ୍ରସାଦର ଭଣ୍ଡାରରେ ପହଞ୍ଚିବାକୁ ସ୍ଥିର କଲେ। ଦିନେ ରାତିରେ ସେ ରାଜପ୍ରସାଦରେ ପ୍ରବେଶ କଲେ, ଯେଉଁଠାରେ ସେ ଧନ ସମ୍ପଦ ରଖାଯାଇଥିବା ଶୁଣିଥିଲେ। ସେ ବାକ୍ସ ଖୋଲିବା ମାତ୍ରେ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଇଲେ। ଏହା ହେଉଛି ଯୌତୁକର ଭୂତ, ଯିଏ ତମକୁ ମୃତ୍ୟୁଦଣ୍ଡ ଦେବ। ରାମ ଭଣ୍ଡାର ଖୋଲିଲେ, କିନ୍ତୁ ତା ଭିତରକୁ ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ବାକ୍ସରେ ରଖାଯାଇଥିବା ସମସ୍ତ ଜିନିଷ ବର୍ତ୍ତମାନ ଛିନ୍ନ ଭିନ୍ନ ହୋଇଯାଇଥିଲା। ଏକ ପୁରୁଣା ଚିତ୍ର ଦେଖିବାକୁ ମିଳିଥିଲା। ରାଜପ୍ରସାଦର ଜଣେ ପୁରୁଣା ରାଜା, ଯିଏ ନିଜ ଝିଅର ବିବାହ ପାଇଁ ଯୌତୁକ ବ୍ୟବସ୍ଥା କରୁଥିଲେ। ରାମଙ୍କ ଆଖିରେ ଆଶ୍ଚର୍ଯ୍ୟ ଏବଂ ଭୟ ଥିଲା। ହଠାତ୍ ବାକ୍ସରୁ ଏକ ଦୁର୍ବଳ ଆଲୋକ ବାହାରିଲା ଏବଂ ସେ ଚିତ୍ରକୁ ଆଖିରେ ଦେଖି ରାମୁ ତାଙ୍କ ମନରେ ଗଭୀର ଘୃଣାରେ ଭରିଗଲା। ରାମଙ୍କ ଛାତିର ସ୍ପନ୍ଦନ ବଢ଼ିଗଲା ଏବଂ ସେ ଅନୁଭବ କଲେ ଯେ ଅଳଙ୍କାରଟି ନିଜ ହାତରେ ନୁହେଁ, ବରଂ ଭୂତଙ୍କ ହାତରେ ଥିଲା। ସେହି ଭୂତ ଯେଉଁ ଭୂତ ଯୌତୁକକୁ ଅନ୍ଧକାର ରହସ୍ୟରେ ପରିଣତ କରୁଥିଲେ। ଏହାର ସାହାଯ୍ୟରେ ବିବାହ ହେଉଥିଲା, କିନ୍ତୁ ପ୍ରତ୍ୟେକ ବିବାହର ଯୌତୁକ ପାଇଲା ପରେ ସେହି ଭୂତର ଶକ୍ତି ଆହୁରି ବଢ଼ି ଯାଉଥିଲା। ମୁଁ ଯୌତୁକ ପାଇଁ କେତେ ପରିବାରକୁ ନଷ୍ଟ କରିଦେଇଛି। ଭୂତର ସ୍ୱର ପ୍ରତିଧ୍ୱନିତ ହେଲା। ପ୍ରତ୍ୟେକ ଥର ମୁଁ ଯେତେବେଳେ କୌଣସି ଯୌତୁକ ବିନା ବିବାହ କରେ, ମୋର ଶକ୍ତି କମିଯାଏ। ରାମୁ ଭୟଭୀତ ହୋଇ ସେଠାରେ ଦୌଡ଼ି ପଳାଇ ଆସିଲେ ଏବଂ ଭଣ୍ଡାରର ପ୍ରକୃତ ସତ୍ୟ ସେ ଜାଣିଗଲେ। ସେହି ରାତି ପରେ ସେ ସ୍ଥିର କଲେ ଯେ ସେ କୌଣସି ବିବାହରେ ଯୌତୁକ ନେବେ ନାହିଁ କି କାହାକୁ ଯୌତୁକ ନେବାକୁ ଦେବେ ନାହିଁ, କାରଣ ସେ ଦେଖିଥିଲେ ଯେ ଯୌତୁକ କେବଳ ସାମାଜିକ ପାଇଁ ଖରାପ ଅଟେ ତାହା ନୁହଁ। ଏହା ଏକ ଭୂତ ପ୍ରଥା ଯାହା ଅସଂଖ୍ୟ ବାପାମାନଙ୍କୁ କଷ୍ଟ ଦେଉଛି। ଘରକୁ ଫେରୁଥିବା ସମୟରେ ରାମୁ ସେହି ବୃଦ୍ଧା ମାଉସୀଙ୍କୁ ଭେଟିଲେ। ମାଉସୀ ହସିଲେ ଆଉ କହିଲେ, ଦେଖ ପୁଅ, ଯୌତୁକର ପ୍ରକୃତ ମୂଲ୍ୟ କ'ଣ ଜାଣିଛୁ? ଏହା କେବଳ ଅର୍ଥର ଚାହିଦା ନୁହେଁ, ବରଂ ଏହା ଏକ ପ୍ରାଣର ଖେଳ, ଯାହା ସର୍ବଦା ପିଢ଼ି ପରେ ପିଢ଼ି ଚାଲିଥାଏ। ଯଦି ଆମେ ଏହି ପ୍ରଥାକୁ ବନ୍ଦ କରିପାରିବା, ତେବେ ଏହି ଭୂତର ଶକ୍ତି କ୍ରମଶଃ ହ୍ରାସ ପାଇବ। ରାମୁ ମଧ୍ୟ ସେହିପରି କଲେ। ସେ ଗାଁରେ ପ୍ରଥମେ ଯୌତୁକ ମୁକ୍ତ ବିବାହ କରିଲେ। ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଯେତେବେଳେ ସେମାନେ ଶୁଣିଲେ ଯେ ରାମୁ ବିନା ଯୌତୁକରେ ବିବାହ କରିଛନ୍ତି, ସେମାନଙ୍କ ହୃଦୟରେ ଏକ ନୂତନ ଆଶାର କିରଣ ସୃଷ୍ଟି ହୋଇଗଲା ଯେ ଆମେ ଯଦି ଯୌତୁକ ବିରୋଧରେ ଏକାଠି ଠିଆ ହେବା, ତେବେ ଏହି ଯୌତୁକ ଭୂତ ଆଉ ରହିବ ନାହିଁ, କି କୌଣସି ବାପା ଆଉ କଷ୍ଟରେ ମରିବେ ନାହିଁ।
ତା ପରଠୁ ରଣପୁର ଗ୍ରାମରେ ଯିଏ ବି ବିବାହ କରୁଥିଲେ କୌଣସି ଯୌତୁକ ନଉନଥିଲେ ଏବଂ ସମସ୍ତେ ଖୁସିରେ ରହିବାକୁ ଲାଗିଲେ।